ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ କଥାରୁ ଅଳ୍ପ ଲେଖାକୁ ସ୍ୱାଗତ କରୁଛି। ନମସ୍କାର। ପୂର୍ବ ଭିଡ଼ିଓରେ ଯେଉଁ ଲେଖା ଗୁଡ଼ିକ ଥିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେଉଥିବ ବୋଲି ମୁଁ ଆଶା ରଖୁଛି। ଆଜି ମଧ୍ୟ ଏକ ଭିନ୍ନ ସ୍ୱାଦର ଲେଖା। ଏହି ଲେଖାଟି ମୁଁ ଆଜିରେ ଯେଉଁ ଲୋକମାନେ ଗାଁ ଛାଡ଼ି ସହରକୁ ଯାଉଛନ୍ତି, ତ ସମସ୍ତେ ସହରକୁ ଯାଉଛନ୍ତି ବୋଲି ନୁହେଁ, ବହୁତ ଲୋକ ଗାଁକୁ ପସନ୍ଦ କରନ୍ତି, କିନ୍ତୁ ଆଜିର ଚାକଚକ୍ୟ ପରିବେଶକୁ ଆପେକ୍ଷ କରି ଗାଁ ଛାଡ଼ି ପଳେଇ ଯାଉଛନ୍ତି। ତ ସେହି ଲୋକଙ୍କ ପାଇଁ ମୁଁ ଏ ଲେଖାଟି ଲେଖିଛି। ତ ଇଏ କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରି ମୋର ଲେଖା ନାହିଁ। ଆଜିର ସମାଜର ପରିସ୍ଥିତିକୁ ଏଇ ଲକ୍ଷ୍ୟ କରି ଏହି ଲେଖାଟି। ଆଶା କରୁଛି, ଏହି ଲେଖାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ହଜେଇ ଦେଇଛି ମୁଁ ମୋ ଠିକଣା, ହଜେଇ ଦେଇଛି ମୁଁ ମୋ ଠିକଣା, ଯେବେ ଗାଁ ଜାଗା ବିକି ସହରେ କରିଛି କିଣା, ଯେବେ ମୁଁ ମୋ ଗାଁ ଜାଗା ବିକି ସହରେ କରିଛି କିଣା। କରିଛି ମୁଁ ବଡ଼ ଘର ଆଉ ଦେଇଛି ଭଡ଼ା, କରିଛି ମୁଁ ବଡ଼ ଘର ଆଉ ଦେଇଛି ଭଡ଼ା, ହେଲେ ସବୁ ସୁଖ ହଜେଇଛି, ହେଲେ ସବୁ ସୁଖ ହଜେଇଛି, ଯେବେ ମନେ ପଡ଼ୁଛି ମୋ ଗାଁ ଘର ଅଗଣା, ଯେବେ ମନେ ପଡ଼ୁଛି ମୋ ଗାଁ ଘର ଅଗଣା। ସାଇ ପଡ଼ିଶା ନାହିଁ କେହି, ସାଇ ପଡ଼ିଶା ନାହିଁ କେହି, ପଚାରିବାକୁ ଆହା ପଦେ, ପଚାରିବାକୁ ଆହା ପଦେ, କହିବାକୁ ଖୋଜୁଛି କଥା ପଦେ, କହିବାକୁ ଖୋଜୁଛି କଥା ପଦେ। ଏବେ ଭାବୁଛି କି ସୁଖ ପାଉଛି, ଏବେ ଭାବୁଛି କି ସୁଖ ପାଉଛି, କେହି ପଚାରିଲେ ମୁହଁ ଟାଣ କରି ଖାଲି ମୁଁ କହୁଛି, କେହି ପଚାରିଲେ ମୁହଁ ଟାଣ କରି ଖାଲି ମୁଁ କହୁଛି, ଏଠି ଡାକ୍ତର ଅଛି, ଏଠି ଡାକ୍ତର ଅଛି, କିଛି ଅସୁବିଧା ନାହିଁ, ଏଠି ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ, ଏଠି ସବୁ ସୁବିଧା ଅଛି। ସତ କେବଳ ମୁଁ ଜାଣିଛି, ସତ କେବଳ ମୁଁ ଜାଣିଛି, କେତେ ସୁଖରେ ଅଛି, କେତେ ସୁଖରେ ଅଛି। ବୋଧେ ମୁଁ ବାଟବଣା ହେଇସାରିଛି, ବୋଧେ ମୁଁ ବାଟବଣା ହେଇସାରିଛି। ଧନ୍ୟବାଦ। ଆଜି ଆପଣଙ୍କର ଏହି ରାତ୍ରିଟି ଶୁଭରାତ୍ରି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।